ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଆସ୍ପିରେଣ୍ଟମାନଙ୍କୁ ଏଜୁକେସନ୍ ଭଏସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଚ୍ୟାନେଲ ସଦାସର୍ବଦା ଆସ୍ପିରେଣ୍ଟମାନଙ୍କ ସହିତ ଅଛି, ଆସ୍ପିରେଣ୍ଟମାନଙ୍କର ମୁଦ୍ଦାକୁ ନେଇ ଲଢ଼େଇ କରୁଛି ଏବଂ ଆସ୍ପିରେଣ୍ଟମାନଙ୍କର ସ୍ୱର ସାଜିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଅଲ୍ ଓଡ଼ିଶା ଟିଚର୍ ଆସ୍ପିରେଣ୍ଟ ଆସୋସିଏସନ୍। ଏଇଟା ଜୁନ୍ 20 ମଧ୍ୟରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଅଲ୍ ଓଡ଼ିଶା ଟିଚର୍ ଆସୋସିଏସନ୍ ଯେଉଁଟା ଡାକରା ଦେଇଛି, 22 ଜୁନ୍ 2026ରେ ଲୋୟର ପିଏମ୍ଜିରେ ଏକ ବିଶାଳ ଗଣଧାରଣା ହେବାକୁ ଯାଉଛି। ଅଲ୍ ଓଡ଼ିଶା ଟିଚର୍ ଆସୋସିଏସନ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜୁନ୍ 20 ସୁଦ୍ଧା ସମସ୍ତ ଖାଲି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାକୁ ଚରମବାଣୀ ଦିଆଯାଇଛି। ଯଦି ଦାବି ପୂରଣ ନହେଲା, ରାଜ୍ୟବ୍ୟାପୀ ଗଣ ଆନ୍ଦୋଳନ ଓ ପ୍ରତିବାଦ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆପଣମାନେ ଦେଖୁଥିବେ, ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆର୍ଟିଆଇ ରିପୋର୍ଟ ମାଧ୍ୟମରେ ଆପଣଙ୍କୁ added school, new added school ଏବଂ ଆର୍ଏସ୍ଟି ଏବଂ ଜେଟି କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, ତାହା ଆପଣମାନଙ୍କୁ ସଦା ସର୍ବଦା ଟାଇମ୍ ଅନୁସାରେ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା। ଆଜି ମଧ୍ୟ ତାହାକୁ ଏଠି ଟିଚର୍ ଆସୋସିଏସନ୍ ଉଲ୍ଲେଖ କରିଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ 1652 ପଦବୀ, ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ 5538 ପଦବୀ, ସରକାରୀ ହାଇସ୍କୁଲ 5565 ପଦବୀ ଏବଂ ସହକାରୀ ଶିକ୍ଷକ, ଆସ୍ପିରେଣ୍ଟ ଆସିଷ୍ଟାଣ୍ଟ ଟିଚର୍, ଯେଉଁଟା ଜେଟି ଏଟି କୁହାଯାଉଛି, ଆସିଷ୍ଟାଣ୍ଟ ଟିଚର୍, ଏଇଟା 15,000 ପଦବୀ। ଓଏଭିଏସ୍ରେ ମଧ୍ୟ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଥିରେ କି 1831 ପଦବୀ ଖାଲି ରହିଛି। ଏହିପରି ଆମେ ଯଦି ଏଇ ଟୋଟାଲ୍ ଆକୁ ମିଶାଇ ଦେବା, ତାହେଲେ 29,586ରୁ ଅଧିକ ଶିକ୍ଷକ ବର୍ତ୍ତମାନ ପଦବୀ ତୁରନ୍ତ ପୂରଣ କରିବା ପାଇଁ ଆବଶ୍ୟକ ରହିଛି ରାଜ୍ୟରେ। ଆମେ ଯଦି ଦେଖିବା ରାଜ୍ୟରେ କେତେ ସଂଖ୍ୟକ ଆସ୍ପିରେଣ୍ଟ ମାନେ ଅଛନ୍ତି, ତାହେଲେ 1,20,000ରୁ ଅଧିକ ବି ଏଡ଼୍ ଏବଂ ଡିଏଲ୍ଏଡ଼ି, ସିଟି କରିକିରି ବର୍ତ୍ତମାନ ରାଜ୍ୟରେ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଓଟିଇଟି ଏବଂ ଓଏସ୍ଟିଇଟି ମଧ୍ୟ ପାସ୍ କରିଛନ୍ତି। ତେଣୁ ଆକୁ ନେଇ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଏବେ ଆମେ ଦେଖିବା ମନ୍ତ୍ରୀଙ୍କର ଟ୍ୱିଟ୍। ଦେଖନ୍ତୁ, ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସେ ଟ୍ୱିଟ୍ କରିଛନ୍ତି କ'ଣ ନା, 26,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି। ଲମ୍ବା ସମୟ ଧରି ଆଉଟସୋର୍ସିଂ ସରକାର ଚାଲିଥିଲା, ଶିକ୍ଷକ ନିଯୁକ୍ତି ବନ୍ଦ ହୋଇଥିଲା, ବନ୍ଦ ହୋଇଯାଇଥିଲା। ପାଖାପାଖି 8,000ରୁ ଅଧିକ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଶିକ୍ଷକ ନଥିବାରୁ ପିଲା ସ୍କୁଲ ଆସିବା ସମ୍ଭବ ହେଉନଥିଲା। ଗତ ସରକାର ସମୟରେ ଏହି କଥାକୁ କେହି ଅନୁଭବ କରିନଥିଲେ। ଆମେ ସରକାର ଆସିବା ପରେ ବନ୍ଦ ପଡ଼ିଥିବା ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ 26,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଆମ ସରକାର। ଏଇଟା ଦିନ ଦ୍ୱିପହରେ ତାରା ଦେଖାଇଲା ଭଳି କଥା। ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ସରକାର ଆସିଥିଲା, ଯେଉଁ ସରକାର ପରିବର୍ତ୍ତନ ହେଇଥିଲା, ସେ ସରକାର କେତେ ଆସ୍ପିରେଣ୍ଟମାନଙ୍କ ସ୍ୱପ୍ନରେ ଧୂଳି ଦେଇଛି ବା ଆସ୍ପିରେଣ୍ଟମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଛି, ତା'ର ପ୍ରତ୍ୟକ୍ଷ ପ୍ରମାଣ ଆପଣମାନଙ୍କୁ ମୁଁ ଦେଉଛି। ଆପଣମାନେ ଦେଖୁଥିବେ ଯେ ବିଜେପି ସରକାର ସମୟରେ 26,000 ଶିକ୍ଷକ ନିଯୁକ୍ତି, ଏଇଟା ସମ୍ପୂର୍ଣ୍ଣ ଡାହା ମିଛ ଥିଲା। ତା'ର ସ୍ପଷ୍ଟ ପ୍ରମାଣ ମୁଁ ଆପଣଙ୍କ ଆଗରେ ରଖୁଛି। ଆପଣ ଦେଖୁଥିବେ, ଏସ୍ଏସ୍ବି ଟିଜିଟି ରିକ୍ରୁଟମେଣ୍ଟ 2024 ମସିହା, ଯେଉଁଟା ଫୁଲି ଆଡ଼େଡ଼ ହାଇସ୍କୁଲ ଆସିଥିଲା, ତା'ର ବିଜ୍ଞପ୍ତି ପ୍ରକାଶ ପାଇଥିଲା 8/1/2024ରେ ଏବଂ ଆବେଦନ ଆରମ୍ଭ ହୋଇଥିଲା 8/1/2024ରେ। ତା'ର ପଦବୀ ଥିଲା 2064। ତା'ର ପରବର୍ତ୍ତୀ ସମୟରେ ଆମେ ଦେଖିବା, ସ୍କିମାଟିକ୍ ଟିଚର୍ ରିକ୍ରୁଟମେଣ୍ଟ 2023ରେ ହେଇଥିଲା, ପ୍ରାଇମେରୀ ଟିଚର୍, ଯେଉଁଟା ବିଜ୍ଞପ୍ତି ପ୍ରକାଶ ପାଇଥିଲା ସେପ୍ଟେମ୍ବର 2023ରେ ଏବଂ ଆବେଦନ ସରିଥିଲା ମଧ୍ୟ, ଆବେଦନ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 2023ରେ, ଆବେଦନର ଶେଷ ଥିଲା ଅକ୍ଟୋବର 2023। ପଦବୀ ସଂଖ୍ୟା ଥିଲା 20,000, ନିଯୁକ୍ତି ପାଇଥିଲେ 15,000 ଟିଚର୍। ପରବର୍ତ୍ତୀ ସମୟରେ ଆମେ ଯଦି ଏଲ୍ଟିଆର୍ କଥା ଦେଖିବା, ତାହେଲେ ଏଲ୍ଟିଆର୍ ରିକ୍ରୁଟମେଣ୍ଟ 2024 ମସିହାରେ ଆସିଥିଲା। ବିଜ୍ଞପ୍ତି ପ୍ରକାଶ ପାଇଥିଲା ଅକ୍ଟୋବର 24ରେ 2024ରେ, ଆବେଦନ ହେଇଥିଲା ଅକ୍ଟୋବର 2024, ଆବେଦନ ଶେଷ ତାରିଖ ଥିଲା ନଭେମ୍ବର 2024। ପଦବୀ ଥିଲା 6,025। ଆମେ ଯଦି ଦେଖିବା, ତାହେଲେ ଏସବୁ ପଦବୀ 2024 ମସିହାରେ ଏସ୍ଏସ୍ବି କଥା କୁହନ୍ତୁ ବା 2023 ମସିହାରେ ପ୍ରାଇମେରୀ ଟିଚର୍, ସ୍କିମାଟିକ୍ ଟିଚର୍ କଥା କୁହନ୍ତୁ ବା ଏଲ୍ଟିଆର୍ 2024 ମସିହାରେ କୁହନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମର ରାଜ୍ୟରେ ସରକାର ପରିବର୍ତ୍ତନ ହେଇଥିଲା 2024 ଜୁନ୍ ମାସରେ। ସରକାର, ନୂତନ ସରକାର ଆସିଥିଲେ। ତାହେଲେ ଇଏ ସବୁ ପଦବୀ କେବେ ଆପଣମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଇଟା ଆପଣ ଦେଖିବାର କଥା। ଅର୍ଥାତ୍ 24 ଜୁନ୍ ପୂର୍ବରୁ ଏସବୁ ବିଜ୍ଞପ୍ତି, 24 ଜୁନ୍ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଇଟା ସବୁ ଏଇ ଯେଉଁ ଯାହା ବି ପଦବୀ ଆପଣ ଦେଖୁଛନ୍ତି, ଏଲ୍ ଟି ଆର୍, ଏଲ୍ ଟି ଆର୍ ହୁଏତ ସରକାରଙ୍କ ଆସିଲା ପରେ ଏଲ୍ ଟି ଆର୍ ଆସିଛି, କିନ୍ତୁ 2022 ମସିହାରୁ ସରକାର ଏଇ ପଦବୀ ସୃଷ୍ଟି କରିଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ସରକାର ଦେଇପାରିନଥିଲେ। ବହୁତ ଚାପ, ଯେତେବେଳେ ନୂତନ ସରକାର ଆସିଥିଲା, ସେତେବେଳେ ଆସ୍ପିରେଣ୍ଟମାନଙ୍କ ଦ୍ୱାରା, ଶିକ୍ଷକ ଆଶାୟୀ ସଂଘ ଦ୍ୱାରା ବହୁତ ଚାପ ସୃଷ୍ଟି କରିଥିଲା। ଚାପ ଦ୍ୱାରା ସରକାର ଚେପା ହେଇଥିଲେ ଏବଂ ପଦବୀ ବାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ତାହେଲେ ଆପଣମାନେ ଏଥିରୁ ସ୍ପଷ୍ଟ ପ୍ରମାଣ ପାଇଲେ ଯେ ଯେଉଁ ଅସ୍ମିତା ନାଁରେ ଯେଉଁ ରଙ୍ଗବଳା ସରକାର ଆସିଛି, ତା ନିଶ୍ଚିତ ରୂପରେ ଆପଣମାନଙ୍କୁ, ଆସ୍ପିରେଣ୍ଟମାନଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଇଟା ସ୍ପଷ୍ଟ ଆପଣଙ୍କୁ ପ୍ରମାଣ ମୁଁ ଦେଲି। ତେଣୁ ଆପଣମାନଙ୍କ ହାତରେ କଥା। ଯଦି ଆପଣମାନଙ୍କ ପାଖରେ ଏତେ ପଦବୀ ଖାଲି ପଡ଼ିଛି, କିନ୍ତୁ ଦୀର୍ଘ ଦିନ ହେଲା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, 2023ରେ ଆସିଥିଲା, 2024 ଲାଷ୍ଟରେ ଆସିଥିଲା, ବର୍ତ୍ତମାନ 2026 ଆସି ଜୁନ୍ ମାସ ହେଲାଣି। ତ ଆପଣମାନଙ୍କର ଯେଉଁ ନ୍ୟୁ ନିଯୁକ୍ତି ଆସିବା କଥା, କେତେ ଗ୍ୟାପ୍ ହେଲାଣି? 2ରୁ ଅଢ଼େଇ ବର୍ଷ, 3 ବର୍ଷ ହେଇଗଲାଣି। ଯଦି ଜେଟି କଥା ଆମେ ଦେଖିବା, ତାହେଲେ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଯଦି ଏସ୍ ଏସ୍ ବି କଥା କରିବା, ଅଢ଼େଇ ବର୍ଷରୁ ଉର୍ଦ୍ଧ୍ୱ। ଆର୍ ଏସ୍ ଟି କଥା ଦେଖିବା ମଧ୍ୟ 2 ବର୍ଷ, 3 ବର୍ଷ ମଧ୍ୟ ଉର୍ଦ୍ଧ୍ୱ। ଲାଷ୍ଟ ଆସିଥିଲା 2023ରେ ଆସିଥିଲା ଆର୍ ଏସ୍ ଟି। ତ ଆପଣମାନଙ୍କ ପାଖରେ ଏତେ ପଦବୀ ଯଦି ଖାଲି ଅଛି, ତ ରାଜ୍ୟରେ ଆସ୍ପିରାଣ୍ଟ ମାନେ ଯଦି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ କ'ଣ ପାଇଁ ଏ ପଦବୀ ଗୁଡ଼ିକ ଖାଲି ପଡ଼ିବ? ଏବଂ ରାଜ୍ୟରେ ସବୁ ମଞ୍ଚରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ମଞ୍ଚରେ ଆମେ 45,000 ଶିକ୍ଷକ ନିଯୁକ୍ତି ଦେବୁ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ମିଛ ଡିଣ୍ଡିମ ପିଟୁଛନ୍ତି, ତା'ର ଜବାବ ମାଗିବା ପାଇଁ ଆପଣମାନେ 22 ଜୁନରେ ନିଶ୍ଚିତ ରୂପରେ ଲୋୟର ପିଏମ୍ଜିରେ 9ଟା ସମୟରେ ପହଞ୍ଚନ୍ତୁ ଏବଂ ଆପଣମାନଙ୍କର ସ୍ୱର ସରକାରଙ୍କ କାନରେ ପହଞ୍ଚୁ। ଯେମିତି ଏଲ୍ ଟି ଆର୍ ସମୟରେ ଆପଣମାନେ ଏକଜୁଟ ହେଇଥିଲେ ଏବଂ ଆପଣଙ୍କର ସ୍ୱର, ଆପଣଙ୍କର ରଣହୁଙ୍କାର ଯାଇକି ସରକାରଙ୍କ କର୍ଣ୍ଣରେ ପହଞ୍ଚିଥିଲା, ସରକାରଙ୍କ ନିଦ୍ରା ଭାଙ୍ଗିଥିଲା ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇଥିଲା। ସରକାର ଚାପି ହେଇଥିଲେ ଏବଂ ପଦବୀ ବାହାର କରିଥିଲେ। ସେଇଭଳି ଏ ଆଗାମୀ ଦିନରେ ଯେଉଁ ଜୁନ୍ 22 ତାରିଖରେ ଆପଣମାନଙ୍କ ପାଇଁ ଲୋୟର ପିଏମ୍ଜିରେ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଷ୍ଟ୍ରାଇକ୍ର ଆରେଞ୍ଜମେଣ୍ଟ କରାଯାଇଛି, ନିଶ୍ଚିତ ରୂପରେ ବିପୁଳ ରୂପରେ ଆପଣମାନେ ଆସନ୍ତୁ। ଯେତେ ଆସିପାରିବେ ସେତେ ଭଲ। ମୁଁ ଲାଷ୍ଟକୁ ଅନୁରୋଧ କରିବି, ଯେହେତୁ ଏଇ ଚ୍ୟାନେଲ୍ ଆପଣମାନଙ୍କର ସ୍ୱର ସାଜିଛି, ଆପଣମାନଙ୍କ ପାଇଁ ଠିଆ ହେଇଛି, ଆପଣମାନଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚାଉଛି, ନିଶ୍ଚିତ ରୂପରେ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।